ହ୍ୟାଲୋ। ହଁ ହଁ ମୁଁ କହିଲି ତାଙ୍କ ଦ୍ୱାର ଗୋଟେ କିଏ ଶୁଣନ୍ତି ନା କଣ? କେଜାଣି ସେ କେହି ଶୁଣୁନାହାନ୍ତି ଉଠିଛନ୍ତି। ତୋତେ ଲାଗୁ ଦ୍ୱାର ପାଖେ ଛିଡା ହେଇଛି? କେଜାଣି କିଛିଟା ହେଇଥିବ ମୁଁ ଜାଣିନି। କହିବ ମାଇଁ ଫୋନ କରିଥିଲି କଥା ହଉଥିଲି କାଲି ହେଲା। ମାଇଁ ଭଲ ମନ୍ଦ ପଚାରୁଥିଲା ରାତିରେ ଶୁଣିଲା ମୁଁ ଭଲରେ ନାହିଁ ସବୁ ଡିଟେଲ ବୁଝୁଥିଲା ହେଲା। ଯେ ଛୁଆ ନେଇକି ଯିବ ଭୁବନେଶ୍ୱର ହସ୍ପିଟାଲ। ହଁ ସଞ୍ଜୟ ଛବି ନେଇକି ଆସିବା 6 ତାରିଖରେ। ମୁଁ 6 ତାରିଖରେ ପହଞ୍ଚିବି ଭୁବନେଶ୍ୱରରେ। ସିଏ 6 ତାରିଖରେ ତ ନେଇକି ଆସିବେ ମେଡିକାଲ ଚେକଅପ୍ କରି 6 କି 7ରେ ପଳେଇବୁ। 8 ତାରିଖ ତ ଜମି ରେଜିଷ୍ଟ୍ରି ଅଛି ବିମଲ ବଙ୍ଗାଳୀର। ଆଉ 9 ତାରିଖ ମୁଁ ପଳେଇ ଆସିବି। ସେଇ 7 କି 8ରେ ତମ ଘରକୁ ତତେ ଦେଖା କରିବାକୁ ଯିବି ହେଲା। ହଁ ମୁଁ କହିଲି ଦେଖିଲୁ ହଁ କେମିତି ଲାଗିଲା? କିଛି ନାହିଁ। କିଛି ଲାଗିଲାନି? କଣ ଲାଗିବ? ଭଲ ଲାଗିଲାନି? ହଁ ତାର ତ ହଲେଇଥିବ ତ ବଡ ହେଇଥିବ। ହଁ ବଡଟା ନା? ତ ଭିତରେ ପଶିଥିଲେ ତ ମଜା ହେଇଥାନ୍ତା ହେଲା। ଭିତରେ ପଳେଇଲାନି। ତ ଘରେ ପୁଣି କେମିତି ଯିବ? ଆଁ କଣ ହେଲା? କରିଥିଲି ଜାଣିଥାନ୍ତି। ଆଉ ତୋ ପୁଅ ପିଲା ସେ ତାର ଭିତରେ ପଳେଇଥାନ୍ତା ନା ତୁ କଣ କରିଥାନ୍ତୁ? ଆଁ ମୁଁ କଣ କହିବି ନା କଣ? ହଁ ତାର ଭିତରେ ପଳେଇଥାନ୍ତା। ହଉ ତୁ ଭଲ ଦେଖାଯାଉଛୁ। ବହୁତ ସୁନ୍ଦର ଦେଖାଯାଉଛୁ ହେଲା। ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ। ଦେଖିବାକୁ ଭଲ ନା? ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ? ତାଙ୍କୁ ପଚାରୁନୁ ଦେଖିବାକୁ ଭଲ ନା? ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ କଣଟା ଦେଖୁଥିଲ? ଗୋଡେଇଥିଲ କାଇଁ ବାହାର କରିବା ପାଇଁ? ତାଙ୍କୁ ଜବାବ ଦେ ଟିକେ ଭଲକି ହେଲା। ତାଙ୍କ ବୋହୂ ସୁନ୍ଦର। ତାଙ୍କ ବୋହୂକୁ ଆଣି ରଖୁନାହାନ୍ତି। ସେ ଯେମିତିଆ ଭଲ ଲୋକ ହେଇଥିବ ତାଙ୍କ ବୋହୂ ସୁନ୍ଦର ହେଲା କି ଭଲ ହେଲା ଆଣି ରଖୁନାହାନ୍ତି। ବେକାର ଲୋକଗୁଡା ସବୁ। ପଇସା ମେନ୍ ଆଉ ପଇସା ଉଦ୍ଦେଶ୍ୟ। ହଁ କିଛି ନାହିଁ। 2 ବର୍ଷ ହେଲା ଦେଖିବାକୁ ନଥିଲେ ଭଲ ଲାଗିବନି ନା କଣ? ତାଙ୍କର ବୋହୂ ଗୋଟେ ଜିନିଷ ବୁଝିବାର ନାହିଁ। ତାଙ୍କର ପଇସା ଦରକାର। ହଁ ତା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନୁହଁ ତା ଚାକିରି ତା ଭଉଣୀ। ପଇସା ସେ ମତେ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିନି। ଭାବିବ ଆଗକୁ ବ୍ୟସ୍ତ ହନା। ଭାବିବ ନହେଲେ ଭୋଗିବ। ନ ଭାବିଲେ ଭୋଗିବ। ଆଉ କଣ ତୁ ଭଲ ଦେଖାଯାଉଛୁ ହେଲା। ମୋଟା ଟିକେ ହେଲୁଣୁ ଆଉ ଟିକେ ଖାଇ ପିଇ ଆଉ ଟିକେ ଭଲ ହେଇଯା ହେଲା। ମୋଟା ହେଲାଣି? ଲାଗୁଛି ତ ଟିକେ ମୋଟା ଫଟୋରେ। ମୋଟା ହେଇଛୁ ନା? ତ ଖାଇ ପିଇକି ମୋଟା ହେଇଯା ହେଲା। ଖାଇ ପିଇକି ମୋଟା ହେଇଯା। ଚିନ୍ତା କରନା କିଛି। ଭଲ ସୁନ୍ଦର ଦେଖାଯାଉଛୁ ହେଲା ଶାଢୀ ପିନ୍ଧିକି। ଆଉ କଣ କହ? ଶାଢୀରେ ଭଲ ଦେଖାଯାଉଛି? ହଁ ଭଲ ଦେଖାଯାଉଛୁ। ସୁନ୍ଦର ଦେଖାଯାଉଛୁ। ସୁନ୍ଦରତା ଏବେ ଆଉ ଟିକେ ମୋଟା ହେଇଯାଉଛୁ ଆହୁରି ଭଲ ଦେଖାଯାଉଛୁ। ଆଉ କଣ କହ? ହ୍ୟାଲୋ। ଏଥର ମୁଁ 7 ତାରିଖ ଯାଇଥାନ୍ତି ତୋ ବାହାଘରରେ। ମୁଁ 6 ପାଇଁ ଯାଇଥିଲି। ମୁଁ ତ 7କୁ ବି ଯାଇପାରିଥାନ୍ତି ଟିକେଟ କରି ଫ୍ଲାଇଟରେ। ମୋର ତ କିଛି କାମ ବି ନଥିଲା। ଆଉ ମୁଁ 6 ପାଇଁ ଯାଇଥିଲି କହିଲୁ। ମୋ ସହିତ ଆଁ କଥା ହେବା ପାଇଁ ମୋ ସହିତ। ମୁଁ ଯାଇଥିଲି କି ତୁ ଆସିବୁ ବୋଲି ମୋ ପାଖକୁ ରାତିରେ ତୁ ତ ଆଇଲୁନୁ ନା। ଶୋଇପଇଲୁ। ସେଥିପାଇଁ କଣ୍ଡମ ବି ନେଇକି ଯାଇଥିଲି କି ଇଚ୍ଛା ହଉଛି ତୁ ମୋ ପାଖକୁ ଆସିବୁ କଥା ହେବି। କିସ୍ କରିବି କଣ୍ଡମ ନେଇକି ଯାଇଥିଲି ତତେ ଘିଡିଆପାଇଁ ପାଇଁ ତୁ ତ ଆସିଲୁନି ନା। ତମେ ଯେତିକି କରୁଛ ସେ ସେତିକି ବି ନୁହଁ। ଭଲ ହେଲା ନା ତୁ ଜାଣିଗଲୁ ନା ଏଇ ଜିନିଷ ଏଇଆ ବୋଲିକିରି ଏବେ ନକଲା ନାଇଁ। ତୁ ଜାଣିଗଲୁ ନା କିଛି ନାହିଁ ଆ ଦେହରେ ଏଇ ଜିନିଷ ଏଇଆ। ଆଉ 6 ତାରିଖ ମୁଁ ଯାଇଥିଲି କଣ୍ଡମ ନେଇକିରି। ମୁଁ କହିଲି ତୁ ଆସିବୁ ତୁ ମେହେନ୍ଦୀ ସେମିତି ରହିବ ହାତରେ ମୁଁ ତତେ ଲଙ୍ଗଳା କରି ତତେ ଗିଞ୍ଜିଥାନ୍ତି କଣ୍ଡମ ପୁରେଇକିରି ହେଲା। ସେ ମେହେନ୍ଦି କରୁଥିଲେ ଶୋଇପଡିଛି। ଆଁ ସେ ମେହେନ୍ଦି ମୁଁ କରୁଥିଲେ। କେବଳ 6 ତାରିଖ ତ ସେଇଥିପାଇଁ ଯାଇଥିଲି ହେଲା। କେବଳ ତୋ ସହିତ ମିଶିବା ପାଇଁ 6 ତାରିଖ ମୁଁ ଯାଇଥିଲି। ମୁଁ ଭାବି ଭାବିକା ବାଟରେ ଯାଉଥିଲି ତତେ କେମିତି କରିବି ତୋ ଦେହରେ କେମିତି ପୁରେଇବି କୋଉ ପଟେ କରିବି। ତୁ ତ ଆଇଲୁନୁ ଆଉ। ମୁଁ ତୋ ପାଖକୁ ବହୁତଥର ଗଲି। ତାପରେ ଗଲା ବେଳକୁ ତୁ ଶୋଇପଡିଛୁ ଆଉ ଏତେ ଲୋକ ଥିଲେ ମୁଁ ଏତେବେଳେ ଉଠେଇଥାନ୍ତି।
ସେ ଖରା ଖାଉଛନ୍ତି। ଆଉ କହିବେ ୟାର ବାହାର ହବ ଇଏ ତା ପାଖରେ ନ ଶୋଇବା ପାଇଁ। ତୁ ତୋର ଆସିଲି କିଛି ନାହିଁ, ତାଙ୍କୁ ଶୋଇପଡ଼ିଥିଲ ତୁ ରାତିରେ ଉଠି ପଳେଇଥାନ୍ତ। ମତେ ନିଦ ଜବର। ଥକି ଯାଇଛୁ। ତାପରେ ତୋ ଦୁଧ ପିଇବାକୁ ମୁଁ ଦେଖିଛି ନା, କେବେ ଲାଇଟ୍ ଲଗେଇକି ଦେଖିବାକୁ ଦେଇଛୁ ମତେ? ମୁଁ ବାଧ୍ୟ କରେନି, ଦେଖିବାକୁ ଦଉନି ନ ଶୁଣି କାହିଁ ବାଧ୍ୟ କରିବି। ତାର ଦୁଧ ପିଇବାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା ମୋର, ଜାଣିଛୁ। ଆଉ କେବେ ମୌକା ମିଳିଲେ ଦେଖିବି ଆଉ। ଆଉ କଣ କହ? ଆଉ କଣ କହୁନ? ହ୍ୟାଲୋ। ହଁ। ଆଉ କଣ କହୁନ? ସେ ମୋ ରୁମକୁ ଆସିବ ମାନେ କଣ? ତା ବାପା। ଶୁଭୁନି, କହ। ତା ବାପା ମୋ ରୁମକୁ ଆସିବ ମାନେ କଣ? ତା କିଛି ଉଦ୍ଦେଶ୍ୟ ହଉଛି, ଖରାପ ଉଦ୍ଦେଶ୍ୟ। ଭଲ କଣ ଅଛି କି ତାର ଗୋଟେ ଖରାପ ଉଦ୍ଦେଶ୍ୟ ରହୁଛି ତୋ ପ୍ରତି ହେଲା। ପୁଅକୁ ଅଲଗା ରଖୁଛି, ପୁଅ କହୁଛି ତୁ ଆସେ ନା, ତା ମାନେ ତାର କିଛି ଖରାପ ଉଦ୍ଦେଶ୍ୟ ରହୁଛି ଆଉ। ତାକୁ ଘରେ ପୁରେଇବାକୁ ଦବୁନା। କହିବ ଆମ ସେ ରୁମ ପଶି ଆସିବ। ନା, ତୁ ମନା କରୁନୁ। ତମେ ଗୋଟେ ଶ୍ୱଶୁର କଣ ମୋ ରୁମକୁ ଆସୁଛ, ତମେ ମୋ ରୁମକୁ ଆସିବନି। କାଲି କହିବି ଆଇଲେ। ହଁ, କାଲି କହିଦବୁ। ତମେ କଣ ମୋ ରୁମକୁ ଆସୁଛ? ତମେ ଶ୍ୱଶୁର, ତମ ବାଟ ତମେ ମୋ ରୁମକୁ କଣ ଆଉଛ? ସେ